ଅର୍ଗସ୍ ରିପୋର୍ଟରଙ୍କ ସହ ଭର୍ଚୁଆଲ ଆଲୋଚନା। ସତ୍ୟ ହିଁ ସାମ୍ବାଦିକତାର ଧର୍ମ। ମିଥ୍ୟାକୁ କେବେ ସାମ୍ବାଦିକତା ଗ୍ରହଣ କରେନି। ଏହା ବୃତ୍ତି ନୁହେଁ, ବରଂ ବ୍ରତ। ଧନ୍ଦା ନୁହେଁ, ଧର୍ମ। କରୋନା କାଳରେ ଅର୍ଗସ୍ ରିପୋର୍ଟରଙ୍କ ସହ ଭର୍ଚୁଆଲ ଆଲୋଚନା। ସତ୍ୟ ହିଁ ସାମ୍ବାଦିକତାର ଧର୍ମ। ମିଥ୍ୟାକୁ କେବେ ସାମ୍ବାଦିକତା ଗ୍ରହଣ କରେନି। ଏହା ବୃତ୍ତି ନୁହେଁ, ବରଂ ବ୍ରତ। ଧନ୍ଦା ନୁହେଁ, ଧର୍ମ ବୋଲି ଅର୍ଗସ୍ ନ୍ୟୁଜ୍ର ରିପୋର୍ଟରଙ୍କ ସହ ଭର୍ଚୁଆଲ ଆଲୋଚନାରେ କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ସାମ୍ବାଦିକତା କିଏ, କେଉଁଠି, କ'ଣ ପାଇଁ, କାହିଁକି, କିପରି, କ'ଣ ହେବ, ଛଅଟି ପର୍ଯ୍ୟାୟ ଦେଇ ହୋଇଥାଏ। କଲମର ଶକ୍ତି ଖଣ୍ଡାର ଶକ୍ତିଠାରୁ ଆହୁରି ଧାରୁଆ କହିବା ସହ ତୃଣମୂଳ ସ୍ତରରେ ଥିବା ସାମ୍ବାଦିକଙ୍କୁ ତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ଏଭଳି ପ୍ରୟାସ କରିଥିବାରୁ ଅର୍ଗସ୍ ନ୍ୟୁଜ୍ ସମ୍ପାଦକଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷରେ ସାରା ରାଜ୍ୟରେ କାମ କରୁଥିବା ସାମ୍ବାଦିକ ହିଁ ଅର୍ଗସ୍ର ପ୍ରକୃତ ହିରୋ। ସେମାନେ ଭଲ କାମ କଲେ ଅର୍ଗସ୍ର ଭଲ ହେବ, ସେମାନେ ଖରାପ କାମ କଲେ ଅର୍ଗସ୍ ଖରାପ ହେବ ବୋଲି କହିଛନ୍ତି ଅର୍ଗସ୍ ନ୍ୟୁଜ୍ ସମ୍ପାଦକ ସଞ୍ଜୟ କୁମାର ଜେନା। କହିନ ଏକତ୍ର ସ୍ୱର୍ଗଦେବ ଗଣ କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସତ୍ୟ ହିଁ ସାମ୍ବାଦିକତାର ଧର୍ମ। କୌଣସି ସମୟରେ ମିଥ୍ୟାକୁ କେବେ ଗ୍ରହଣ କରେନି ସାମ୍ବାଦିକତା। ସେଥିପାଇଁ କୁହାଯାଏ ସାମ୍ବାଦିକତା କୌଣସି ସମୟରେ ଏକ ବୃତ୍ତି ନୁହେଁ, ସାମ୍ବାଦିକତା ଏକ ବ୍ରତ। ସାମ୍ବାଦିକତା କୌଣସି ସମୟରେ ଧନ୍ଦା ନୁହେଁ, ଏକ ଧର୍ମ। ସାମ୍ବାଦିକତା କୌଣସି ସମୟରେ ବୈଚାରିକ ଦଲାଲି ନୁହେଁ, ଏକ ସକାରାତ୍ମକ ବିଚାରଧାରା ଯାହା ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ସଞ୍ଜୟ ବାବୁଙ୍କ ଭାଷାରେ ସମ୍ବାଦ ଲୋକସେବା ଭବନରେ ନଥାଏ, ସମ୍ବାଦ ନଥାଏ ମନ୍ତ୍ରୀଙ୍କ ଅଳିନ୍ଦରେ, ସମ୍ବାଦ ଥାଏ ସାଧାରଣ ମଣିଷ ପାଖରେ, ଗ୍ରାମାଞ୍ଚଳରେ, ଗାଁ ଗହଳିରେ, ଗରିବ ଖଟିକିଆ ମେହନତୀ ମଣିଷର ଦୁଃଖରେ, ତାର ଅଭାବ ଅନଟନରେ, ତାକୁ ଜନାର୍ପିତ କରି ସେ ସମସ୍ୟାକୁ ସମାଧାନ କରିବାରେ ଯିଏ ବ୍ରତୀ ସିଏ ସାମ୍ବାଦିକ। ଅର୍ଗସ୍ ମାନେ କିଛି ନାହିଁ, ଅର୍ଗସ୍ ମାନେ ଅର୍ଗସ୍ରେ କାମ କରୁଥିବା 500 ଲୋକ। ଯଦି ଏ 500 ଲୋକରୁ 150 ଜଣ ଲୋକ ଗ୍ରାଉଣ୍ଡରେ କାମ କରୁଛନ୍ତି, ଏଇ 150 ଜଣ ଲୋକମାନେ ହିଁ ହେଉଛନ୍ତି ଅର୍ଗସ୍ର ଏକ ପ୍ରଥମ ଧାଡ଼ିର ଲୋକ। ଆଉ ନିଜ ଅଞ୍ଚଳକୁ ନିଜେ ଯଦି ଅର୍ଗସ୍ ଭାବରେ ଆଇଡେଣ୍ଟିଫାଏ ହେବେ, ସିଏ ଭଲ କଲେ ଅର୍ଗସ୍ ଭଲ, ସିଏ ଯଦି ଖରାପ କଲେ ଅର୍ଗସ୍ ବି ବଦନାମ ହବ। ତେଣୁ ଆମେମାନେ ଆମମାନଙ୍କ ମୁଣ୍ଡ ଉପରେ ଅର୍ଗସ୍ର ଟ୍ୟାଗ୍ ଧରିକି ବୁଲୁଛେ। ଇଣ୍ଡିଭିଜୁଆଲ କେହି ନାହିଁ, ମୋର ଆଇଡେଣ୍ଟିଟି ମୋର ଆଇଡେଣ୍ଟିଟି ନୁହଁ, ମୋର ଆଇଡେଣ୍ଟିଟି ମାନେ ହେଲା ମୁଁ ଅର୍ଗସ୍, ଆପଣମାନେ ଆପଣଙ୍କ ଅଞ୍ଚଳର ଅର୍ଗସ୍। ତେଣୁ ଅର୍ଗସ୍ର ଯୋଉ ବିଚାର ଅଛି, ଅର୍ଗସ୍ ଯୋଉ ଆଇଡିଓଲୋଜିରେ କାମ କରୁଛି, ଅର୍ଗସ୍ ଯୋଉ ପ୍ଲାନ୍ କରିକି ଯୋଉ ଆକ୍ସନ୍ କରିବାକୁ ଚେଷ୍ଟା କରୁଛି, ସେଇଟା ଏତିକି ବେଳେ ସଫଳ ହବ 150 ଜାଗାରେ ଥିବା ଆମର ପ୍ରତିନିଧିମାନେ ଯେତେବେଳେ ତାକୁ କାର୍ଯ୍ୟରେ ପରିଣତ କରିବେ। ଶେଷରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା। ପରେ ଶ୍ରୀ ଶତପଥୀ ସାମ୍ବାଦିକଙ୍କ ମନରେ ଥିବା ସନ୍ଦେହ ଓ ତାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ପୂର୍ବର ଆମର ଯୋଉ ସାମ୍ବାଦିକତା କଥା ଆପଣ କହୁଥିଲେ, ପୂର୍ବର ସାମ୍ବାଦିକତା କହିବା ତାର ମାନ ଏକ ଉଚ୍ଚକୋଟୀର ମାନ ଥିଲା, ଆଉ ପ୍ରତ୍ୟେକ ଲୋକ ସାମ୍ବାଦିକ ମାନଙ୍କୁ ଗୋଟେ ସମ୍ମାନ ବି ଦଉଥିଲେ, ତାଙ୍କ ପ୍ରତି ଗୋଟେ ରେସ୍ପେକ୍ଟ ଥିଲା, ଆଉ ପ୍ରତ୍ୟେକ କଥାରେ ତାଙ୍କୁ ଅଗ୍ରାଧିକାର ଦିଆ ହଉଥିଲା। କିନ୍ତୁ ଏବେର ଯଦି ଆମେ ଦେଖିବା ସମ୍ବାଦ ସାମ୍ବାଦିକ ମାନଙ୍କର ସ୍ଥିତି ଦେଖିବା, ତାଙ୍କ ଯୋଉଭଳି ଭାବେ ତାଙ୍କୁ ଟ୍ରିଟ୍ କରାହଉଛି, ତାଙ୍କୁ ଗୋଟେ ହିଂସାତ୍ମକ ଆଡକୁ ପଳେଇ ଗଲାଣି ଏବେର ସାମ୍ବାଦିକତା। ମାନେ ଯଦି କିଛି ସତ ଖବର ବି ପରିବେଷଣ କରାହଉଛି ପ୍ରଶାସନିକ କଳ, ସରକାରୀ କଳ କିମ୍ବା ଦୁର୍ନୀତି ସପକ୍ଷରେ ଅଧିକାଂଶ ଲୋକ ବାହାରି ତାକୁ ଦବାଇ ଦେବା ପାଇଁ କିମ୍ବା ସାମ୍ବାଦିକ ମାନଙ୍କ ଉପରେ ବି ବହୁତ ସମୟରେ ଆକ୍ରମଣ କରାହଉଛି, ତାଙ୍କୁ ହାରାସମେଣ୍ଟ କରାହଉଛି, ତ ଏସବୁକୁ ସାମ୍ନା କରିବା ପାଇଁ କଣ ନୀତି ଆପଣାଇବାକୁ ପଡିବ, ନୂଆ ନୀତି? ପ୍ରଥମେ ମୁଁ ଏକମତ ନୁହଁ ଯେ ସାମ୍ବାଦିକ ମାନଙ୍କର ଆଉ ସେ ସମ୍ମାନ ନାହିଁ ବୋଲି, ମୁଁ ଭୁଲ। ଆଜିକୁ 90 ବର୍ଷ ତଳେ 1930 ମସିହା January 24 ତାରିଖ ତା ଥିଲା ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ଗୋଟିଏ ସାମ୍ବାଦିକ ଗୋଟିଏ ରଡ଼ି ଦେଇଥିଲେ, ଛାଡ଼ିଥିଲେ ଆହ୍ୱାନ, ଆଜି ବି ପ୍ରକମ୍ପିତ ହଉଛି ଓଡ଼ିଶାର ପଲ୍ଲୀରେ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଧରି ବାରବାଟି ବେଳା ଉଠ ଉଠ ତୁ ଚଞ୍ଚଳ, ଖୋର ଧାର ସତ ସର ଧାର ଶିର କର୍ଣ୍ଣ ଉନ୍ନତ ତର, ଉଠ ଗଙ୍ଗାଳ ଶିରୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ସମ୍ବାଦ ପରିବେଷଣ କଲାବେଳେ ମନେ ଅଛି, ଆଜି ଗୋଟିଏ ସଂସଦୀୟ ନିର୍ବାଚନ ହଉଥିଲା କେନ୍ଦ୍ରାପଡ଼ାରେ,
ସେତେବେଳେ ଦୁଇ ଜଣ ପ୍ରାର୍ଥୀ ଥିଲେ, ଜଣେ ଥିଲେ ସୁରେନ୍ଦ୍ର ମହାନ୍ତି ଏବଂ ସୁରେନ୍ଦ୍ର ଦ୍ୱିବେଦୀ। ଶୀର୍ଷକ କଲେ ଗୋଦାବରୀ ସହ ସୁରେନ୍ଦ୍ର ସୁରେନ୍ଦ୍ର କେନ୍ଦ୍ରାପଡ଼ାରେ ଜଣେ ସାମ୍ୟବାଦୀ ଜଣେ ଭଡ଼ାରୀ। ଶୀର୍ଷକ ଗୋଟେ ଗୋଟେ ଶୀର୍ଷକ ହିଁ ସମ୍ବାଦକୁ ଆକର୍ଷିତ କରିପାରେ। ଶୀର୍ଷକ ଚୟନ କ'ଣ କୋଉଠି ହବ? ଶୀର୍ଷକ ଚୟନ ହବ ସାମ୍ବାଦିକ ତାର ଉନ୍ନତ ମସ୍ତିଷ୍କରୁ। କହିବେନି ଭୟ, ଭୟ କରିବେନି, ଇଏ ଇଏ ଅସମ୍ଭବ। ମାତ୍ର କାହାକୁ ଭୟ କରିବେନି, ଯଦି ସିଏ ଜାଣିଥିବେ ଯେ ଏଇ ସମ୍ପୃକ୍ତ ବ୍ୟକ୍ତିଟି ମୋର ଅପକର୍ମ କହିଦେବିରେ ରାମା, ପିଲାଦିନେ ଯୋଉ ଗପଟି ଆସୁଥିଲେ କହିଦେବିରେ ରାମା, ଯାହା ପାଖରେ କହିଦେବିରେ ରାମା ଥବ ତାକୁ କିଏ କାଇଁ ଭୟ କରିବ? ମାତ୍ର ଯାହା ପାଖରେ କହିଦେବିର ରାମା ନଥିବ ତାକୁ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର ଯାହାକୁ ମଧ୍ୟ ଭୟ କରିବାକୁ ବାଧ୍ୟ। ଜଣେ ଜଣେ ସାମ୍ବାଦିକ, ଗୋଟିଏ ଗୋଟେ ସାମ୍ବାଦିକ ହିଁ ଇତିହାସର ମୋଡ଼ ବଦଳେଇ ଦିଅନ୍ତି, ରାଜନୈତିକ ମୋଡ଼ ବଦଳ ମୋଡ଼ ବଦଳେଇ ଦିଅନ୍ତି। କେଡ଼େ କେଡ଼େ କ୍ଷମତାଶାଳୀ ଶକ୍ତିଶାଳୀ ଦୁର୍ଯ୍ୟୋଧନବାଦୀ କଂସବାଦୀ ମାନେ କାରାଗୃହରେ ନିକ୍ଷେପିତ ହେଇଛନ୍ତି ଗୋଟିଏ ଗୋଟିଏ ସାମ୍ବାଦିକ ତାର କଲମ ସେ ଅଶୀଠାରୁ ମସିଠାରୁ କେତେ ଶକ୍ତିଶାଳୀ ଅଶୀଠାରୁ ମସି ତା ବାରମ୍ବାର ପ୍ରମାଣିତ ହେଇଛି। କଲମର ଶକ୍ତି ଖଣ୍ଡାର ଶକ୍ତି ଠାରୁ ବହୁ ଗୁଣରେ ଥାରୁଆ। ଧଳା ଜହର କୁହନ୍ତୁ, ଚୋରା ବେପାରୀ କଥା କୁହନ୍ତୁ, ବା ମଦା ମଫିଆଙ୍କ କଥା କୁହନ୍ତୁ, ଏସବୁଥିରେ ବିଶେଷ କରି ନିର୍ଦ୍ଦିଷ୍ଟ ଗୋଟିଏ ଜାତିର ଲୋକମାନେ ଏହାକୁ ବିଶେଷ ଭାବେ ଏଇସବୁ ବେପାର ମାନେ କରିଥାନ୍ତି। ଯେତେବେଳେ ଆମର ସାମ୍ବାଦିକ ଭାଇମାନେ ସେମାନଙ୍କ ଜାଗାକୁ ଯାଉ ବା ସେ ଜାଗାରେ ଯୋଉ ଜାଗାରେ ସେମାନେ କରୁଛନ୍ତି ସେମାନଙ୍କ ଚୋରା ଖବରର ଅନୁସନ୍ଧାନ କରିବା ପାଇଁ ଆମେ ଯାଇଥାଉ, ଆମକୁ ସେଠିକାର ଲୋକ ଯୋଉମାନେ ସାହାଯ୍ୟ କରୁଥାନ୍ତି ସେ ଆମର ବିଶ୍ୱସ୍ତ ହେଇଥାନ୍ତି। କିନ୍ତୁ ଦେଖାଯାଏ ଏ ଖବର ଯେତେବେଳେ ଆମକୁ ସଠିକ ଠିକ ଜାଗାରେ ପହଞ୍ଚିବା ପାଇଁ ଆଉ କିଛି ସମୟ ବାକି ଥାଏ ବା କେଇ ଦିନ ବାକି ଥାଏ, ସେଇ ସମୟରେ ସେମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯାହାକୁ ନେଇକି ଉଭୟ ଗାଁ ବା ଉଭୟ ଲୋକଙ୍କ ମଧ୍ୟରେ ଗୋଟେ ସଂଘର୍ଷମୟ ପରିସ୍ଥିତି ଦେଖାଯାଏ। ସେପରି ପରିସ୍ଥିତିରେ ଆମେ କୋଉଭଳିଆ ସାମ୍ବାଦିକତା କରିବୁ ଏବଂ ସେ ଖବରକୁ କୋଉଭଳିଆ ଆମେ ସଂଗ୍ରହ କରିବୁ, ଯାହା ଆପଣ ନିର୍ଦ୍ଦେଶ ଦେଲେ ଆମକୁ ଭଲ ହୁଅନ୍ତୁ? ତାହା ହଉଛି ନିଜର ବାଗ୍ୟତା ଉପରେ ନିର୍ଭର କରେ। ଅନେକ ସମୟରେ ସାମ୍ବାଦିକତାର ଭାଷା କଥା କୋଉ ମାର୍ଗରେ ଗଲା, ଗୁଆ ଗଛକୁ ଚଡ଼କ ମାଇଲା ତାଳ ଗଛ ପୋଡ଼ି ମଲା। ଅନେକ ସମୟରେ ସମ୍ବାଦଟି ସିଧା ନ ହୋଇ ଏଭଳି ହଉଥିବ ଲୋକ ବୁଝୁଥିବେ ତାହା, ଏ ବି ଇଏ ନିର୍ଭର କରେ ନିଜର ବୌଦ୍ଧିକ ଶକ୍ତି ଉପରେ। ଏବଂ ବିଶେଷ କରି ଯାହା ଭିତରେ ଗୋଟେ ମୃତ୍ୟୁକୁ ଭୟ ରହିବ ସେ ପରିବର୍ତ୍ତନ କରିପାରିବନି। ଯଦି ଜଣେ ଜାଣିବ ମୋର ଏମିତି ମୃତ୍ୟୁ ହବ ନହେଲେ ମୁଁ କୋଉ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହେଇପାରିଥାନ୍ତା, ନହେଲେ କରୋନାରେ ମୋର ମୃତ୍ୟୁ ହେଇଯିବ କି କୋଉଥିରେ ମୃତ୍ୟୁ ହବ, ମୃତ୍ୟୁକୁ ଯିଏ ଭୟ କରେ, କାରଣ ମୃତ୍ୟୁ ହିଁ ସତ୍ୟ, ଜାତସ୍ୟ ହିଁ ଧ୍ରୁବ ମୃତ, ଜନ୍ମ ହେଇଛୁ ହେଲେ ମୃତ୍ୟୁ ନିଶ୍ଚିତ, ଆସନ୍ତାକାଲି ଏତେ ତଫାତ କଣ? ଏଇ ମାନସିକତା ଯିଏ ନେଇଛି ତାକୁ କିଏ ଡରେଇବ? ଯାହାକୁ ଯିଏ ମୃତ୍ୟୁକୁ ଭୟ କରେନି ତାକୁ କିଏ ଡରେଇବ? ତେଣୁ ପ୍ରଶ୍ନ ହଉଛି ମନ ଭିତରେ ନିର୍ଭୟ ହବା, କାରଣ ଗୋଟିଏ ସାମ୍ବାଦିକତା ପ୍ରଥମେ ସତ୍ୟ କହିବ, ସତ୍ୟ ସେ ସେତିକିବେଳେ କହିବ ଯେତେବେଳେ ସେ ନିର୍ଭୟ ହେଇଥିବ, ଯେତେବେଳେ ସେ ନିର୍ଭୀକ ଥିବ, ସତ୍ୟ ସେତିକିବେଳେ କହିବ ଯେତେବେଳେ ସିଏ ନିଜେ ମନ ଜାଣେ ପାପ, ମା ଜାଣେ ବାପ, ମୋ ବାପା କିଏ ମୋ ବୋଉ କହିପାରିବେ, ମୁଁ କଣ ପାପ କରିଛି ଅନ୍ୟ କେହି କହିବେନି, ମୁଁ କହିବି, ମୁଁ ଯେତେବେଳେ ଜାଣିବି ମୁଁ ଠିକ, ମୁଁ ସତ୍ୟରେ ଅଛି, ମୁଁ ସତ୍ୟର ପୂଜାରୀ ହେବି। ସତ୍ୟର ପୂଜାରୀ ଯିଏ ନିର୍ଭୀକ, ସିଏ ଯିଏ ନିର୍ଭୀକ ଯିଏ ସ୍ପଷ୍ଟବାଦୀ, ଯିଏ ସ୍ପଷ୍ଟବାଦୀ ସେ ନିଶ୍ଚିତ ବୁଦ୍ଧିମାନ, ତାର ବୌଦ୍ଧିକ ଶକ୍ତି ପ୍ରୟୋଗ କରି ସେ ଯେକୌଣସି ଏକ ଭ୍ରଷ୍ଟାଚାରୀ ବ୍ୟଭିଚାରୀକୁ ବୌଦ୍ଧିକ ଭାବରେ ପରାଭୂତ କରିପାରେ। ଏହି ଅବସରରେ ଅର୍ଗସ୍ ନ୍ୟୁଜ୍ ସମ୍ପାଦକ ସଞ୍ଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସମେତ ନେଟୱାର୍କର 150 ରିପୋର୍ଟର ଉପସ୍ଥିତ ଥିଲେ। ଅର୍ଗସ୍ ସିଓ ପ୍ରକାଶ ସାହୁ ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଉ ମତେ ବହୁତ ଭଲ ଲାଗିଲା ପ୍ରତ୍ୟେକ ଶବ୍ଦ, ଆଉ ପିଲାଙ୍କ ପାଇଁ ଏଇ ଯୋଉ ନୂଆ ଜେନେରେସନ ପିଲାମାନେ ଅଛନ୍ତି ତାଙ୍କ କ୍ୟାରିୟର ଆରମ୍ଭରେ ଆପଣଙ୍କର ଏଇ ଯୋଉ ମାନେ ଏତେ ବର୍ଷର ଅଭିଜ୍ଞତା ଆଉ ସେ ଆପଣ କେତେ ସବୁ ପ୍ରକାର ଜିନିଷର ସମାଧାନ ଆପଣ ପିଲାଙ୍କ ସାମ୍ନାରେ ଅତି ସୁନ୍ଦର ଭାବରେ ରଖିପାରିଲେ, ସବୁ ଜିନିଷର ଆନ୍ସର ଆପଣ ଦେଇଛନ୍ତି, ଆଉ ସମସ୍ତଙ୍କୁ ଲାଗୁଛି ଏକାଥରେ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି ଆପଣ ମଝିରେ ମଝିରେ ପିଲାଙ୍କର ଆମ ଟିମ୍ର ଆମ ସମସ୍ତଙ୍କର ସାହସ ଆଣ୍ଡ କନଫିଡେନ୍ସ ବଢାଇବା ପାଇଁ ଆପଣ ରେଗୁଲାରଲି
ଆମ ସାଙ୍ଗରେ ଚର୍ଚ୍ଚା କରିବେ। ଆମ ସଞ୍ଜୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଝିରେ ମଝିରେ ଗୋଟେ ରିଫ୍ରେଶମେଣ୍ଟ ପ୍ରୋଗ୍ରାମ ଆପଣଙ୍କ ସାଙ୍ଗରେ ରିଫ୍ରେଶମେଣ୍ଟ ପ୍ରୋଗ୍ରାମ ହବା ଦରକାର। ସତରେ ଆମେ ବହୁତ ଜିନିଷ ଜାଣିଲୁ। ଡିଜିଟାଲରୁ ସାଟେଲାଇଟ୍ ହେବାକୁ ଯାଉଛି ଅର୍ଗସ। ସମସ୍ତଙ୍କ ଭରସା ଓ ବିଶ୍ୱାସକୁ ନେଇ ଏହି ଚ୍ୟାନେଲ ଅନ୍ୟ ଚ୍ୟାନେଲଠୁ ରହିବ ସ୍ୱତନ୍ତ୍ର। ଲୋକଙ୍କ ସ୍ୱର ହେବା ସହ ଅର୍ଗସ ସବୁଠି ସବୁ ପରିସ୍ଥିତିରେ ଲୋକମାନଙ୍କ ସହ ରହିବ, କାରଣ ଅର୍ଗସ ହେବ ଲୋକଙ୍କ ସ୍ୱର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।